ପୁରୀ ଦୁଗ୍ଧ ଉତ୍ପାଦକ ସମବାୟ ସଂଘର ସ୍ୱତନ୍ତ୍ର ସଭାରେ ଯୋଗ ଦେବାକୁ ମୁଁ ଆସିଥିଲି। ତାଙ୍କର ସ୍ଥିତି ପେପରରେ ବାହାରିଲା, ମୁଁ ପଢ଼ିଛି। ସେମାନଙ୍କର ଯାହା ଅନୁରୋଧ ଦାବି ଦେଖିଲି, ପୁମୁଲକୁ ରିଭାଇଭ୍ କରିବା ପାଇଁ ରାଜ୍ୟ ସ୍ତରରେ ଆମେ କଥାବାର୍ତ୍ତା କରିବୁ, କାରଣ ଇଏ ସର୍ବପୁରାତନ ଏବଂ ଚାଷୀଙ୍କ ସ୍ୱାର୍ଥ ଦେଖୁଥିବା ସଂସ୍ଥା। ତେଣୁ ଆମେ ଦୁଗ୍ଧ ଚାଷୀ, ଆମ ଅଞ୍ଚଳ ହେଲା ଦୁଗ୍ଧ ଯୋଗାଉଥିବା ଅଞ୍ଚଳ, ତେଣୁ ଦୁଗ୍ଧ ଚାଷୀମାନଙ୍କର ସୁରକ୍ଷା, ଆହୁରି କେମିତି ଦୁଗ୍ଧ ଚାଷକୁ ପ୍ରମୋସନ୍ ଦେଇହେବ ତା ପ୍ରତି ଧ୍ୟାନ ଦିଆଯିବ। ଆମର ତ ସମସ୍ୟା, ବହୁତ ଗୁଡ଼ିଏ ସମସ୍ୟା ଅଛି, ଯେଉଁଟାକି ଆମର ନିମାପଡ଼ାରେ ଯେଉଁ ପ୍ଲାଣ୍ଟ ଥିଲା ବହୁତ ଦିନ ହେଲାଣି ସେଇଟା ଭାଙ୍ଗି ପଡ଼ିଛି, ଆଉ ତେଣୁକରି ଆଜିକି ପ୍ରାୟ 2017 ମସିହାଠାରୁ ଆଉ ସେ ପ୍ଲାଣ୍ଟ ଚାଲିପାରୁନି, ତେଣୁକରି ଯାହାଫଳରେ କି ଆମର ଯେଉଁ କ୍ଷୀର ଗୁଡ଼ାକ ବହୁତ ଦୂର ହରିଲୋଟାରେ ଯିବାକୁ ପଡ଼ୁଛି, ଯାହାଫଳରେ କି ଆମର ବହୁତ ସମସ୍ୟା ହେଉଛି ଏତେ ବାଟ ଯିବା ଫଳରେ। ଆଉ ତେଣୁକରି ଆମେ ଚାହୁଁଛୁ ଏ ସମସ୍ୟା ସମାଧାନ ହେଉ, ଏ ନିମାପଡ଼ା ଅଞ୍ଚଳରେ ଆଉ ଗୋଟେ ପ୍ଲାଣ୍ଟ, ଯେଉଁ 50,000 ଲିଟରର ଗୋଟେ ଦୁଗ୍ଧ ପ୍ଲାଣ୍ଟ ହଉ। ଆଉ ଯେଉଁ ଟିମ୍ଟି ବର୍ତ୍ତମାନ ଗଢ଼ା ହେବ, କେତେ ଦିନ ଭିତରେ ଗଢ଼ା ହେବ ଏବଂ କେବେ ଭେଟିବ? ଆମେ ଟିମ୍ଟା ଚେଷ୍ଟା କରୁଛୁ ଗୋଟେ ସପ୍ତାହ ଭିତରେ ଗଢ଼ିବୁ ଏବଂ ଗଢ଼ି ସାରିଲା ପରେ ଭେଟିବୁ। ବର୍ତ୍ତମାନ ଯେଉଁ କ୍ଷୀର କମ୍ ଆସୁଛି, କ'ଣ କ୍ଷୀର ପ୍ରଡକ୍ସନ୍ କମିଯାଇଛି ନା ଗୋପାଳଙ୍କ ଚାଷୀଙ୍କ ସମସ୍ୟା କମିଯାଇଛି, କ'ଣ କାରଣ? ଯେଉଁ କ୍ଷୀର କମିଛି, ଆକ୍ଚୁଆଲି ଆମର ପାଖରେ ଯେତିକି କ୍ଷୀର ସବୁ ଚାଷୀମାନେ ଦେଉଥିଲେ, ଆମର ଚାଷୀ ଆମର ଯେଉଁ କ୍ଷୀର ଓମ୍ଫେଡ୍ ଆମକୁ ପ୍ରାୟ 25,00,000 ଟଙ୍କା ପ୍ରଦାନ କରିନାହାନ୍ତି, ବା ଆଗରୁ ବି ମଧ୍ୟ ତାଙ୍କର ଓମ୍ଫେଡ୍ ଆମକୁ ପ୍ରାୟ 23 କୋଟି ଟଙ୍କା ଆମକୁ ଦେବାର ଅଛି, ଦେଇପାରିନାହାନ୍ତି। ତେଣୁକରି ଯାହାଫଳରେ କି ଚାଷୀ ଆମ ପାଖକୁ ଭାଙ୍ଗିକି ପ୍ରାଇଭେଟ୍ ମୁହାଁ ହେଇଯାଉଛନ୍ତି, ଯାହାଫଳରେ କି କ୍ଷୀର ଆମର କମିଯାଉଛି। ପ୍ରତିଚି ପ୍ରଗତି ନାଇଁ, ବହୁତ ଚାଷୀ ଆମର ସେପଟକୁ ପଳାଉଛନ୍ତି। କାରଣ କ'ଣ ପଡ଼ିବାର କାରଣ କ'ଣ? ଯେଉଁ ଓମ୍ଫେଡ୍ ଯେଉଁ ଆମର ବିଭିନ୍ନ ସବୁ ସବୁ ସାହାଯ୍ୟ ସହଯୋଗ କରିପାରିଲେନି ଚାଷୀମାନଙ୍କୁ, ଚାଷୀମାନଙ୍କୁ ଠିକ୍ ସମୟରେ ଟାଇମଲି ପେମେଣ୍ଟ କରିପାରୁନାହାନ୍ତି। ସରକାରୀ ସଂସ୍ଥା କାହିଁ ସାହାଯ୍ୟ କରିପାରିଲାନି? ସରକାରୀ ସଂସ୍ଥା ଆମେ ତ ସେଇଟା ଓମ୍ଫେଡ୍ର ଯେଉଁ ସଂସ୍ଥା ଅଛି ସେମାନେ ଜଲ୍ଦି ଦେବା କଥା, କିନ୍ତୁ ସେମାନେ ଯେହେତୁ ଦେଇପାରୁନାହାନ୍ତି ଆମେ ଆଉ ତାଙ୍କ ଉପରେ କ'ଣ କହିପାରିବା। ଆଜି ଉପମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ କି ଯେଉଁ ଏହା ଉପରେ ଗୋଟେ କମିଟି ଗଠନ କରନ୍ତୁ ଏବଂ ମୁଁ ନିମାପଡ଼ା ଅଞ୍ଚଳର ବା ଏ ପୁରୀ ଦୁଗ୍ଧ କୁମୁଲକୁ ଏହାର କଥା ନିଶ୍ଚୟ ଦେଖିବି ବୁଝିବି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।